जीवन रे समस्या समस्तଙ୍କର ଥାଏ ଆଉ ତାର ସମାଧାନର ବି ବାଟ ଥାଏ। ତେବେ ଆସନ୍ତୁ ଶୁଣିବା ସେହି ସମସ୍ୟା ଆଉ ସମାଧାନକୁ ନେଇ ଗୋଟିଏ ଛୋଟ କାହାଣୀଟିଏ। ଏ କାହାଣୀ ହେଉଛି ଗୋଟିଏ ସୋଚିଲା ହରିଣର, ଯିଏକି ପାଣି ପାଇଁ ଜଙ୍ଗଲର ପ୍ରାୟ ସବୁ ଜାଗା ଖୋଜି ସାରିଥିଲା। ଉପାୟଶୂନ୍ୟ ହୋଇ ସେ ଗୋଟିଏ ଗଛ ମୂଳରେ ଟିକେ ବିଶ୍ରାମ ନେଉଥାଏ। ହଠାତ୍ ତାକୁ ପାଣିର କୁଳୁ କୁଳୁ ଶବ୍ଦ ଶୁଭିଲା। ପାଣିର ଶବ୍ଦ ଶୁଣି ସେ ନଦୀ ପାଖରେ ପହଞ୍ଚିଲା। ଯେମିତି ସେ ନଦୀରେ ପାଣି ପିଇବା ପାଇଁ ମୁଣ୍ଡ ନୁଆଁଇଛି, ତା ନଜର ବାମ ପଟକୁ ପଡ଼ିଛି। ବାମ ପଟେ ଗୋଟେ ଶିକାରୀକୁ ଦେଖେ, ଯିଏକି ଧନୁଶର ଧରି ତାକୁ ମାରିବା ପାଇଁ ସଜ ହୋଇଛି। ଆଉ ତା ନଜର ଯେତେବେଳେ ଡାହାଣ ପଟକୁ ପଡ଼େ, ସେ ମହାବଳ ବାଘକୁ ଦେଖେ। ମରଣକୁ ଅତି ପାଖରେ ଦେଖି ହରିଣ ପାଣି ଫାଣି ସବୁ ଭୁଲିଯାଏ। ଜୀବନ ବିକଳରେ ପଛକୁ ଫେରିବାକୁ ଚେଷ୍ଟା କରେ, କିନ୍ତୁ ଚେଷ୍ଟା କଲା ବେଳକୁ ଦେଖେ ଯେ ଜଙ୍ଗଲ ସାରା ନିଆଁ ଲାଗିଯାଇଥିଲା, ଯାହା ବହୁତ ଜୋରରେ ହରିଣ ଆଡ଼କୁ ମାଡ଼ି ଆସୁଥିଲା। ହରିଣ କ'ଣ କରିବ କିଛି ଭାବିପାରିଲା ନାହିଁ। ଗୋଟିଏ ପଟେ ମହାବଳ ବାଘ, ଆଉ ଗୋଟିଏ ପଟେ ଶିକାରୀ, ପଛପଟେ ନିଆଁ, ଆଉ ଆଗରେ ବିଶାଳ ନଦୀ। ଏମିତି ଏକ ବିଷମ ପରିସ୍ଥିତିରେ ହରିଣ ଧୈର୍ଯ୍ୟ ସହ ଭାବିଲା, ଯେମିତି ହେଲେ ତ ସେ ମରିବ, ଆଉ ଟିକେ ପାଣି ପିଇଦିଏ, ତାପରେ ଦେଖିବା କ'ଣ ହେଉଛି। ହରିଣ ପାଣି ପିଉଥିବା ସମୟରେ ଭୟଙ୍କର ବାଦଲ ସହ ବର୍ଷା ଆସିଲା, ଯାହାଫଳରେ ଜଙ୍ଗଲର ନିଆଁ ଲିଭିଗଲା। ବର୍ଷା ପବନ ଯୋଗୁଁ ଶିକାରୀ ଓ ବାଘ ସେ ଜାଗା ଛାଡ଼ି ଚାଲିଗଲେ। ହରିଣ ପାଣି ପିଇ ସାରିବା ପରେ ଯେତେବେଳେ ଚାରିପଟକୁ ଦେଖେ, ସବୁଆଡ଼ ଶାନ୍ତ ଥାଏ। ନା ବାଘ, ନା ଶିକାରୀ, ନା ନିଆଁ, କିଛି ବି ନଥିଲା। ସେହିଭଳି ମଣିଷ ଜୀବନରେ ସମସ୍ୟା ଆସିନଥାଏ, ଆଉ ଯେତେବେଳେ ସମସ୍ୟା ଆସେ, ବନ୍ଧୁ ପରିଜନ ସମସ୍ତଙ୍କୁ ଧରି ଚାରିଆଡ଼ୁ ଅଚାନକ ମାଡ଼ି ଆସେ। ମଣିଷ ସେ ସମୟରେ ବହୁତ ଡରିଯାଏ, ନିଜର ଭାବନା ଜାଲରେ ଛନ୍ଦି ହୋଇଯାଏ। କିନ୍ତୁ ଏମିତି ସମୟରେ ନ ଡରି କିଛି ସମୟ ଶାନ୍ତ ମନରେ ଚିନ୍ତା କରିବା ଦରକାର। ଦେଖିବେ ସମସ୍ୟାର ବାଟ ଆପେ ବାହାରି ଆସିବ। ତେଣୁ କୁହାଯାଏ, ସମସ୍ୟାର ସାମ୍ନା କର ଆଉ ଆଗକୁ ବଢ଼। ନମସ୍କାର।